नमस्कार दर्शक बंधु, रज आसिलाणी आम रज पिठा तैयारी करवा। रज उपर गोटे रेसिपी नहीं आसी पोड़पिठा। चलतु जानीदवा सामग्री। नड़िया कोरा नहीं गोटे कप, किछि गुड़ आउ एमती छोट छोट कर पतला पतला कर काटी नहीं नड़िया को, किछि तेजपत्र, किछि काजू, किछि आलमंड, लवंग, किछि गोलमरीच, किछि आउ नड़िया देखंतु पतला पतला करिकी लंबा लंबा करछि गार्निशिंग ପାଇଁ बोली, आउ किछि गुजराती। प्रथम आमे बेरी चाउल को बतुरेई देबा। चाउल गोटे कप, बेरी मध्य गोटे कप, समान परिमाण रे दुईटा को नेबे। देखो बेरी भी गोटे कप नहीं मु धुआधी भल से धुआधी करदेवे। देखो तो मुझे धुआधी कर सारी आम आपको बतुरेबा। मु राति सारा आपको मु बतुरे रखी। देखा चलतु बतुरी कि नहीं। देखो केते बढ़िया से बतुरी जाइए, केते बड़ बड़ भी हो जाइए, फुली जाइए, सब डबल हो जाइए बेरी चाउल। ताको हमें बाटी दबा। बेरी चाउल को मु ग्राइंडर कर देइछि। देखंतु ग्राइंडर करले एंदी बहलिया करके रखिबे। देखंतु बहलिया करके मु रखिछि, पानी देबेनी। छोट कप रे ग्राइंडर करिवे जे एंदी बहलिया रहबो। हमें ताको भल से टिके हाथ रे मिसई देबा। देखो मु हाथ में भल से मिसई देली। हाथ में टिके मिसेले से बहुत जल्दी टिके फुली जाए। मुझे हाथ में ताको भल से मिसई देली। आम आपको फुलिया बोली 6 घंटा रखीदबा। तो देखा आम ए 6 घंटा पर देखो केते बढ़िया से फुली जाइए। बेरी चाउल फुलिकी डबल हो जाए। स्वाद अनुसार लुण टिके देदेबा। लुण देकी आम टिके फेणी देबा ताको भल से। बेरी चाउल को टिके आम फेणिले बेरी चाउलर पिठाटा टिके नरम हुए, सॉफ्ट लगे, खाइबा पे टेस्टी भी लगे। देखो तो मु फेणीदेली एटा को बढ़िया से फेणीगले बढ़िया से हो। चलतु आम ए पोड़ पिठा बोली पूरा प्रस्तुति करवा। देखो मु कड़ाई बसैली, से गुड़ देदेबा। देखो तो मु गुड़ को देदेली। भल से मिसई देली। ताको टिके पानी दबा, नहले गुड़ पुड़ी जीव। 2 चम्मच खंडे मु पानी देइछि। सिम करिके ताको भल से मिसईबे सबको। सिम जाल करिके गुड़ को पागेबे। देखंतु पानी पानी धीरे धीरे पानी हो जाए से। नड़िया कोरा को आम एथरे देदेबा। देखंतु नड़िया कोरा नड़िया कोरा को भी से भल से मिसई देबा। आम गोलमरीच, लवंग, अलैच को मु छेची नहीं, छेचिकी हिंदी दबा आम से।
ଦେଖନ୍ତୁ ଆମେ ସେଇଥିରେ ଦେଇଦେବା, ତାକୁ ବି ଆମେ ଭଲସେ ମିଶେଇ ଦେବା। ଚାଲନ୍ତୁ ଆମେ ପିଠଉ ରଖିଥିଲେ ସେଥିରେ ଆମେ ଅଦା ଟିକେ ଛେଚିକିନା ଦେଇଦେବା, ଗୋଲମରିଚ ଲବଙ୍ଗ ଅଳେଇଚକୁ ଯେଉଁ ଛେଚିକି ରଖିଥିଲେ ସେଇଥିରୁ ଟିକେ ଦେଇଦେବା, ଆଉ ନଡ଼ିଆ କୋରା ଯେଉଁ ରଖିଥିଲେ ସେଥିରୁ ମୁଁ ଟିକେ ରଖିଥିଲି ପୁରରେ ଦେବା ପାଇଁ। ପିଠଉରେ ଦେବା ପାଇଁ ମୁଁ ନଡ଼ିଆ କୋରା ଟିକେ ରଖିଥିଲି, ନଡ଼ିଆ ଇଚ୍ଛା ଦେଇଦେଲି। ଦେଖନ୍ତୁ ଆଉ ଛୋଟ ଛୋଟ କାଟିକି ଯେଉଁ ନଡ଼ିଆ ଖଣ୍ଡ ରଖିଥିଲି ସେଇଟାକୁ ଆମେ ଏବେ ଦେବା ଏଥିରେ। ଦେଖନ୍ତୁ ସବୁ ଯାକ ଆମେ ଦେଇଦେବା। ଆଉ ତେଜପତ୍ର ଯେଉଁ ରଖିଥିଲେ ଆମେ ତେଜପତ୍ରକୁ ବି ଆମେ ଖଣ୍ଡ କରିକି ଦେଇଦେବା ଏଥିରେ। ତେଜପତ୍ର ଦେଲେ ବହୁତ ବାସ୍ନା ଆସେ, ତେଜପତ୍ର ବାସ୍ନା ଭଲ ଲାଗେ। ଆଉ କାଜୁ ରଖିଥିଲେ କାଜୁ ଟିକେ ଦେବା, ଆଉ ଆଲମଣ୍ଡ ବି ରଖିଛେ, ଆଲମଣ୍ଡକୁ ଆମେ ଛେଚିକି ଦେବା, ଆଉ ସବୁକୁ ଆମେ ଭଲରେ ମିଶେଇ ଦେବା। ଦେଖନ୍ତୁ ବଢ଼ିଆ ସେ ମିଶିଗଲା। ଆମେ ଏବେ ଗୁଡ଼ ଯେଉଁ ରଖିଥିଲେ ଛେଚିକି ସେଇ ଗୁଡ଼କୁ ଆମେ ଏବେ ଏଥିରେ ଦେଇଦେବା। ଗୁଣ୍ଡ ଗୁଡ଼ ଯେତେ ନେବେ ସେତେ ଭଲ ମିଶିଯିବ ଜଲ୍ଦି। ଗୁଡ଼କୁ ଆମେ ଏବେ ଏଥିରେ ଦେଇଦେବା। ଦେଖନ୍ତୁ ମୁଁ ସବୁ ଗୁଡ଼କୁ ମୁଁ ଏଥିରେ ଦେଇଦେଲି। ଗୁଡ଼କୁ ଦେଇ ସାରିଲା ପରେ ଆମେ ସବୁକୁ ଆଉ ଥରେ ଭଲସେ ମିଶେଇ ଦେବା। ଦେଖନ୍ତୁ ଭଲସେ ମିଶିଗଲା ପରେ ଆମେ ଏବେ ଦେଖନ୍ତୁ ମିଶିଗଲା। ମୁଁ ଆଜି ସସ୍ପେନ୍ରେ ବନାଉଛି। ଦେଖନ୍ତୁ ତେଲ ଦେଲି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ ତେଲ ନେଇକି ବନାଉଛି। ତେଲ ଗରମ ହେଲାଣି। ଆମେ ଏବେ ସବୁ ପିଠାକୁ ବନେଇକି ରଖିଥିଲେ ତାକୁ ଆମେ ଧୀରେ ଧୀରେ କରିକି ସେଥିରେ ଦେବା। ଧୀରେ ଧୀରେ କରିକି ମୁଁ ପିଠଉ ଦେଲି। ଆଉ ଆମେ ପୁର ଯେଉଁ ବନେଇଥିଲେ ସେଇ ପୁରକୁ ଆମେ ଏବେ ଦେବା ଏଠି। ଦେଖନ୍ତୁ ପୁରକୁ ଦେଲି, ଯେତିକି ଦରକାର ପୁର ଆମେ ସେତିକି ହିଁ ଦେବା। ପୁର ମଝିରେ ଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ ବୋଲି, ଟେଷ୍ଟ ଲାଗେ। ଆମର ଯେତିକି ପିଠଉ ଥିଲା ଆମେ ସବୁକୁ ସେଥିରେ ଦେଇଦେବା। ଦେଖନ୍ତୁ ମୁଁ ଦେଇ ସାରିଲି ସବୁ ପିଠଉକୁ। ପୋଡ଼ପିଠା ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗେ। ବିରି ଚାଉଳ ପୋଡ଼ପିଠା ଏମିତି ବନେଇବେ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ ଆଉ ଆମର ଯାହା ଥିଲା ସବୁକୁ ଦେଇଦେଲି। ଆଉ ଟିକେ ମୁଁ ପୁର ରଖିଥିଲି ସେଇ ପୁରକୁ ଉପରେ ଦେଇଦେବା। ଉପରେ ଟିକେ ଦେଲେ ଉପରେ ବି ସେଇ ଟେଷ୍ଟ ଆସେ। ଯାହା ପୁର ରଖିଲେ ସବୁକୁ ଆମେ ଦେଇଦେବା ଏବେ ଏଠି।
ଦେଖନ୍ତୁ ଦେଇ ସାରିଲି। ଆଉ ଆମେ ଏବେ ନଡ଼ିଆ ଯେଉଁ ରଖିଥିଲେ ପତଲା ପତଲା ଖଣ୍ଡ କରିକି ଲମ୍ବା ଲମ୍ବା, ତାକୁ ଆମେ ପୁରା ଗାର୍ନିସିଂ ପାଇଁ ବୋଲି ସଜେଇଦେବା। ଭଲସେ ପୁରା ଫୁଲ୍ କରିକି ନଡ଼ିଆକୁ ସଜେଇଦେବା। ଦେଖନ୍ତୁ ମୁଁ ନଡ଼ିଆକୁ ଭଲସେ ସଜେଇଦେଲି ସବୁଆଡ଼େ। ଉପରେ ନଡ଼ିଆକୁ ଦେଲେ ବହୁତ ସୁନ୍ଦର ଲାଗେ, ଆଉ ଟେଷ୍ଟ ବି ଲାଗେ ଖାଇବାର ଲାଗି। ନଡ଼ିଆ ଟିକେ ପୋଡ଼ା ପୋଡ଼ା ହେଇଥିବ, ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଆମେ ଆକୁ ଏବେ ଅଧଘଣ୍ଟା ହବା ପାଇଁ ବୋଲି ଛାଡ଼ିଦେବା। ଅଧଘଣ୍ଟା ହେଲାଣି, ଆମେ ଏବେ ଦେଖିବା ଚାଲନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଆମର ପୋଡ଼ପିଠା। ହେଲାଣି କି ନାହିଁ ଜାଣିବା। ଦେଖନ୍ତୁ ଆମେ ଏମିତି ଛୁରୀ ହେଉ କାଠି ହେଉ ଯାହା ବି ଆପଣଙ୍କ ସୁବିଧା ଦେଖିକି ଆପଣ ଏମିତି କରିବେ ଯେ ଜାଣିବେ ଭିତରୁ ହେଇଛି କି ନାହିଁ। କିଛି ଯଦି ଲାଗୁନି ଭିତରେ ହେଇଛି ବୋଲି ଭାବିବେ। ପ୍ରସ୍ତୁତ ହେଇଗଲା ଆମର ପୋଡ଼ପିଠା।